ଦିଆ ଷ୍ଟଡି ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। +3 first semester first year Odia honours unit 2 Sarala ସାହିତ୍ୟ ସମ୍ପର୍କରେ କିଛି ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଇତିହାସରେ ଆଦିକବି ଭାବେ କିଏ ପରିଚିତ? ଓଡ଼ିଆ ସାହିତ୍ୟର ଇତିହାସରେ ଆଦିକବି ଭାବେ କିଏ ପରିଚିତ? ଉତ୍ତର, ମାଟିର କବି ସାରଳା ଦାସ ଆଦିକବି ଭାବେ ଓଡ଼ିଆ ସାହିତ୍ୟରେ ପରିଚିତ। ମାଟିର କବି ସାରଳା ଦାସ ଆଦିକବି ଭାବେ ଓଡ଼ିଆ ସାହିତ୍ୟରେ ସୁପରିଚିତ। ନେକ୍ସଟ, ଶୂଦ୍ରକବି ଓ ମାଟିର କବି ଭାବେ କାହାକୁ କୁହାଯାଏ? ଶୂଦ୍ରକବି ଓ ମାଟିର କବି ଭାବେ କାହାକୁ କୁହାଯାଏ? ଉତ୍ତର, ପ୍ରଥମ ସାହିତ୍ୟିକ ମର୍ଯ୍ୟାଦା ପାଇଥିବା କବି ସାରଳା ଦାସଙ୍କୁ ଶୂଦ୍ରକବି ଓ ମାଟିର କବି ଭାବେ କୁହାଯାଏ। 3 ନମ୍ବର ପ୍ରଶ୍ନ, କୃଷକ କବି ଭାବେ କିଏ ଓଡ଼ିଶାର ପୁରପଲ୍ଲୀରେ ପରିଚିତ? ଉତ୍ତର, ସାରଳା ଦାସଙ୍କୁ କୃଷକ କବି ଭାବରେ ଅଭିହିତ କରାଯାଇଥାଏ। କୃଷି ସଂସ୍କୃତି ଭିତରୁ ତାଙ୍କର ଉନ୍ମେଷ ଘଟିଥିବାରୁ ସେ କୃଷକ ତଥା ଅନ୍ୟାନ୍ୟ ନିମ୍ନବର୍ଗର ମଣିଷମାନଙ୍କୁ ସାହିତ୍ୟରେ ରୂପ ଦେଇଥିଲେ। 4 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ରଚନା ସମ୍ଭାରଗୁଡ଼ିକର ନାମ ଉଲ୍ଲେଖ କର। ଉତ୍ତର, ସାରଳା ଦାସଙ୍କ ରଚନା ସମ୍ଭାରଗୁଡ଼ିକର ନାମ ହେଲା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଓ ବିଚିତ୍ର ରାମାୟଣ। 5 ନମ୍ବର ପ୍ରଶ୍ନ, ବ୍ୟାସଦେବକୃତ ସଂସ୍କୃତ ମହାଭାରତ ଅବଲମ୍ବନରେ ସାରଳା ଦାସ କ'ଣ ରଚନା କରିଥିଲେ? ଉତ୍ତର, ବ୍ୟାସଦେବକୃତ ସଂସ୍କୃତ ମହାଭାରତ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ। 6 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥ ଅବଲମ୍ବନରେ ସାରଳା ଦାସ ଚଣ୍ଡୀପୁରାଣ ରଚନା କରିଥିଲେ? ଉତ୍ତର, ସପ୍ତସତୀ ଚଣ୍ଡୀ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ଚଣ୍ଡୀପୁରାଣ ରଚନା କରିଥିଲେ। 7 ନମ୍ବର ପ୍ରଶ୍ନ, ସଂସ୍କୃତ ଅଦ୍ଭୁତ ରାମାୟଣ ଅବଲମ୍ବନରେ କବି ସାରଳା ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର, ସଂସ୍କୃତ ଅଦ୍ଭୁତ ରାମାୟଣ ଅବଲମ୍ବନରେ କବି ସାରଳା ଦାସ ବିଲଙ୍କା ରାମାୟଣ ଗ୍ରନ୍ଥ ରଚନା କରିଥିଲେ। 8 ନମ୍ବର ପ୍ରଶ୍ନ, ଲକ୍ଷ୍ମୀନାରାୟଣ ବଚନିକା ଓ ବିଚିତ୍ର ରାମାୟଣ କିଏ ରଚନା କରିଥିଲେ? ଉତ୍ତର, ଲକ୍ଷ୍ମୀନାରାୟଣ ବଚନିକା ଓ ବିଚିତ୍ର ରାମାୟଣ କବି ସାରଳା ଦାସ ରଚନା କରିଥିଲେ। 9 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ଭାଷାକୁ ବିରୋଧ କରୁଥିଲେ? ସାରଳା ଦାସ ସଂସ୍କୃତ ଭାଷାକୁ ବିରୋଧ କରୁଥିଲେ। ଲୋକମୁଖର ଭାଷାକୁ ସାହିତ୍ୟିକ ମର୍ଯ୍ୟାଦା ପ୍ରଦାନ କରୁଥିଲେ। 10 ନମ୍ବର ପ୍ରଶ୍ନ, ସାରଳାଙ୍କ ରଚନା ସୃଷ୍ଟିରେ କେଉଁ ଧର୍ମର ସଂକେତ ଓ ସମନ୍ୱୟ ଦେଖିବାକୁ ମିଳେ? ଉତ୍ତର, ସାରଳାଙ୍କ ସାହିତ୍ୟରେ ବିଭିନ୍ନ ଧର୍ମର ସମନ୍ୱୟ ଦେଖିବାକୁ ମିଳେ। ବୈଶ୍ୟ, ଶାକ୍ତ, ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗାଣପତ୍ୟ, ବୌଦ୍ଧ, ଜୈନ, ନାଥ ଇତ୍ୟାଦି ଧର୍ମର ସଂକେତ ଓ ସମନ୍ୱୟ ଦେଖିବାକୁ ମିଳେ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମହିମାମୟ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। 11 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କୁ କେଉଁ ଶତାବ୍ଦୀର କବି ଭାବେ ଗ୍ରହଣ କରାଯାଏ? ଉତ୍ତର, ପଞ୍ଚଦଶ ଶତାବ୍ଦୀର କବି ଭାବରେ ସାରଳା ଦାସଙ୍କୁ ସର୍ବତ୍ର ପରିଚିତ। 12 ନମ୍ବର ପ୍ରଶ୍ନ, ସୂର୍ଯ୍ୟବଂଶୀ କେଉଁ ସମ୍ରାଟଙ୍କ କବି ସାରଳା ଦାସ ସମସାମୟିକ ଥିଲେ? ସୂର୍ଯ୍ୟବଂଶୀ କେଉଁ ସମ୍ରାଟଙ୍କ କବି ସାରଳା ଦାସ ସମସାମୟିକ ଥିଲେ? ଓଡ଼ିଶାର ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଲେନ୍ଦ୍ର ଦେବଙ୍କର କବି ସାରଳା ଦାସ ସମସାମୟିକ ଥିଲେ। ଥିଲେ। 13 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା କିଏ? ଉତ୍ତର, ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଥିଲେ କବି ସାରଲା ଦାସ। 14 ନମ୍ବର ପ୍ରଶ୍ନ, ସାରଲା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଜଗତସିଂହପୁର ଜିଲ୍ଲାର ଝଙ୍କେରପୁର ବା ଝଙ୍କଡ଼ ଗ୍ରାମରେ କବି ସାରଲା ଦାସ ଜନ୍ମଗ୍ରହଣ କରିଥିଲେ। ଏହାକୁ ମଧ୍ୟ କନକପୁର ଭାବରେ କେହି କେହି କହନ୍ତି। ସାରଲା ଦାସ ଏହାକୁ କନକବତୀ ପାଟଣା ବୋଲି ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। 15 ନମ୍ବର ପ୍ରଶ୍ନ, ସାରଲାଙ୍କ ଜନ୍ମସ୍ଥାନ ଭାବେ କାହାକୁ ଅଧିକ ସମୀଚୀନ ଭାବେ ଗ୍ରହଣ କରାଯାଏ? ଉତ୍ତର, ସାରଲାଙ୍କ ଜନ୍ମସ୍ଥାନ ଭାବରେ ଝଙ୍କେରପୁର ବା ଆଧୁନିକ ଝଙ୍କଡ଼କୁ ଅଧିକ ସମୀଚୀନ ଭାବେ ଗ୍ରହଣ କରାଯାଏ। 16 ନମ୍ବର ପ୍ରଶ୍ନ, ସାରଲା ଦାସଙ୍କ ପିଲାଦିନ ନାମ ବା ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତର, ସାରଲା ଦାସଙ୍କ ପିଲାଦିନ ନାମ ବା ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। 17 ନମ୍ବର ପ୍ରଶ୍ନ, ସିଦ୍ଧେଶ୍ୱର ପରିଡ଼ାରୁ କବି କାହା ବଳରେ ସାରଲା ଦାସରେ ପରିଣତ ହେଲେ? ଉତ୍ତର, ସାରଲା ଦେବୀଙ୍କ କୃପା ବଳରେ ସେ ସାରଲା ଦାସ ନାମରେ ପରିଚିତ ହେଲେ। 18 ନମ୍ବର ପ୍ରଶ୍ନ, କବି ସାରଲା ଦାସଙ୍କ ବଡ଼ ଭାଇଙ୍କର ନାମ କ'ଣ? କବି ସାରଲା ଦାସଙ୍କ ବଡ଼ ଭାଇଙ୍କ ନାମ ଥିଲା ପରଶୁରାମ। 19 ନମ୍ବର ପ୍ରଶ୍ନ, ସାରଲା ଦାସ ପ୍ରଥମେ କେଉଁ ପୁରାଣ ରଚନା କରିଥିଲେ? ଉତ୍ତର, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କରଇ ଭାଗବତ। ଉପରୋକ୍ତ ଉକ୍ତିରୁ ସ୍ପଷ୍ଟ ଜଣାଯାଏ ଯେ ସାରଲା ଦାସ ରାମାୟଣ, ମହାଭାରତ ଓ ଭାଗବତ ରଚନା କରିଥିଲେ। 20 ନମ୍ବର ପ୍ରଶ୍ନ, କବି ସାରଲା ଦାସ ଚଣ୍ଡୀପୁରାଣ ରଚନା କରିବା ମୂଳରେ କେଉଁ କେଉଁ ଗ୍ରନ୍ଥର ସହାୟ ନେଇଛନ୍ତି? ଉତ୍ତର, ସଂସ୍କୃତ ଦୁର୍ଗା ସପ୍ତଶତୀ ଓ ଶ୍ରୀମଦ୍ ଦେବୀ ଭାଗବତ ଏହି ଦୁଇ ଗ୍ରନ୍ଥକୁ ଅବଲମ୍ବନ ଭାବେ ଗ୍ରହଣ କରିଛନ୍ତି। 21 ନମ୍ବର ପ୍ରଶ୍ନ, କେଉଁ ଦୁଇ ରାମାୟଣର ସ୍ରଷ୍ଟା ସାରଲା ଦାସ? ଉତ୍ତର, ବିଚିତ୍ର ରାମାୟଣ ଓ ବିଲଙ୍କା ରାମାୟଣ ଦୁଇ ରାମାୟଣର ସ୍ରଷ୍ଟା ହେଉଛନ୍ତି ସାରଲା ଦାସ। 22 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଓ ନାରାୟଣଙ୍କ ମଧ୍ୟରେ କଥୋପକଥନକୁ କେଉଁ ପୁରାଣରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଲକ୍ଷ୍ମୀ ଓ ନାରାୟଣ ଲକ୍ଷ୍ମୀ ନାରାୟଣ ବଚନିକାରେ ଲକ୍ଷ୍ମୀ ଓ ନାରାୟଣଙ୍କ କଥୋପ ମଧ୍ୟରେ କଥୋପକଥନକୁ ବର୍ଣ୍ଣନା କରାଯାଇଛି। ଏହା ଦାଣ୍ଡିବୃତ୍ତରେ ରଚିତ। ଗ୍ରାମ୍ୟ ଜୀବନରେ ନରନାରୀଙ୍କର ସୁସମ୍ପର୍କ, ଆଚାର ବିଚାର ଓ କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଦେଇଛନ୍ତି। 23 ନମ୍ବର ପ୍ରଶ୍ନ, ମହାଭାରତ ପର୍ବ ସଂଖ୍ୟା କେତେ? ଉତ୍ତର, ସଂସ୍କୃତ ମହାଭାରତ ପରି ଓଡ଼ିଆ ମହାଭାରତ 18 ପର୍ବ ବିଶିଷ୍ଟ। 24 ନମ୍ବର ପ୍ରଶ୍ନ, ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିବାବେଳେ ଓଡ଼ିଆ ମହାଭାରତ ଶ୍ଲୋକ ସଂଖ୍ୟା କେତେ? ଉତ୍ତର, ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିବାବେଳେ ଓଡ଼ିଆ ମହାଭାରତ ଶ୍ଲୋକ ସଂଖ୍ୟା 1,40,000। 25 ନମ୍ବର ପ୍ରଶ୍ନ, ସାରଲା ଦାସ ମହାଭାରତ ଗ୍ରନ୍ଥରେ କେଉଁ କଥାକୁ କଳାତ୍ମକ ଭାବରେ ରୂପ ପ୍ରଦାନ କରିଛନ୍ତି? ଉତ୍ତର, ସମକାଳୀନ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ରାଜନୈତିକ ଅବସ୍ଥାକୁ କଳାତ୍ମକ ରୂପେ ପ୍ରଦାନ କରିବାରେ ସମର୍ଥ ହୋଇଛନ୍ତି। 26 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର କଲା କୋଣାର୍କ କେଉଁ ଗ୍ରନ୍ଥକୁ କୁହାଯାଏ? ଉତ୍ତର, ପଞ୍ଚମ ବେଦ ସଦୃଶ ମହାଭାରତ ଗ୍ରନ୍ଥକୁ କଲା କୋଣାର୍କ କୁହାଯାଏ। ଏହା ଓଡ଼ିଶା ଜାତିର ସମାଜଶାସ୍ତ୍ର ଓ ଜୀବନ ବେଦ। 27 ନମ୍ବର ପ୍ରଶ୍ନ, କେଉଁଥିପାଇଁ ସାରଲା ଦାସଙ୍କୁ ସୃଷ୍ଟି ମୌଳିକତାରେ ବିରାଜିତ? ଉତ୍ତର, ଘଟଣା ବିନ୍ୟାସ, ଚରିତ୍ରାୟନ, କାହାଣୀ ସଂଯୋଜନା, ବର୍ଣ୍ଣନା ବିନ୍ୟାସ, ସାମାଜିକ ଅବବୋଧ, ଧର୍ମୀୟ ବିଚାର, ରାଜନୀତିକ ଚର୍ଚ୍ଚା, ନୀତିବୋଧ ଇତ୍ୟାଦି ଦୃଷ୍ଟିରୁ ସାରଲା ଦାସଙ୍କର ମୌଳିକତା ବିରାଜିତ। 28 ନମ୍ବର ପ୍ରଶ୍ନ, ସାରଲା ଦାସଙ୍କ ମହାଭାରତ ଗ୍ରନ୍ଥରେ କେଉଁ ନୂଆ ପର୍ବ ସଂଯୋଜନା କରିଛନ୍ତି କିମ୍ବା ସାରଲା ଦାସ କେଉଁ ନୂଆ ପର୍ବ ତାଙ୍କ ମହାଭାରତରେ ଯୋଡ଼ିଛନ୍ତି? ଉତ୍ତର, ସାରଲା ଦାସଙ୍କ ମହାଭାରତ ଗ୍ରନ୍ଥରେ 3ଟି ନୂଆ ପର୍ବ ଯୋଡ଼ିଛନ୍ତି। ସେଗୁଡ଼ିକ ହେଉଛି ଗଦା ପର୍ବ, ମଧ୍ୟପର୍ବ, କାଇଁଶିକା ପର୍ବ ବା ଐଶିକ ପର୍ବ। 29 ନମ୍ବର ପ୍ରଶ୍ନ, ସଂସ୍କୃତ ମହାଭାରତରେ ଥିବା କେଉଁ କେଉଁ ପର୍ବର ନାମକୁ ସାରଲା ଦାସ ପରିତ୍ୟାଗ କରିଛନ୍ତି? ଉତ୍ତର, ସୌପ୍ତିକ ପର୍ବ, ଆନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବକୁ ସମ୍ପୂର୍ଣ୍ଣ ସାରଲା ଦାସ ପରିତ୍ୟାଗ କରିଛନ୍ତି, ଯାହା ସଂସ୍କୃତ ମହାଭାରତରେ ଅଛି। 30 ନମ୍ବର ପ୍ରଶ୍ନ, କେଉଁ ଉପାଖ୍ୟାନଗୁଡ଼ିକ ସାରଲାଙ୍କ ମହାଭାରତରେ ଦେଖିବାକୁ ମିଳେ ନାହିଁ? ଉତ୍ତର, ଶକୁନ୍ତଳା ଉପାଖ୍ୟାନ, ବନ ପର୍ବରେ ଥିବା ସାବିତ୍ରୀ ସତ୍ୟବାନ ଉପାଖ୍ୟାନ, କଳିଙ୍ଗ ରାଜକନ୍ୟା ଚିତ୍ରାଙ୍ଗଦା ସହିତ ଦୁର୍ଯ୍ୟୋଧନର ବିବାହ ଆଦି ଉପାଖ୍ୟାନ ସାରଲାଙ୍କ ଓଡ଼ିଆ ମହାଭାରତରେ ନାହିଁ। 31 ନମ୍ବର ପ୍ରଶ୍ନ, ସଂସ୍କୃତ ମହାଭାରତ ଓ ଓଡ଼ିଆ ମହାଭାରତ ମଧ୍ୟରେ କି ପାର୍ଥକ୍ୟ ବିଚାର ରହିଛି? ଉତ୍ତର, ଅଳ୍ପୀକରଣ, ବିସ୍ତୃତିକରଣ, ଉକ୍ତ ନିକ୍ଷେପ, ଅନୁକ୍ତ ପ୍ରକ୍ଷେପ। 32 ନମ୍ବର ପ୍ରଶ୍ନ, ସାରଲା ଦାସ କେଉଁ ବିଷୟକୁ ଏକାନ୍ତ ସଂକ୍ଷିପ୍ତ କରିଛନ୍ତି? ଉତ୍ତର, ପାଣ୍ଡବଙ୍କ ତୀର୍ଥ ବିବରଣୀ, ମହାଦେବ ଅର୍ଜୁନଙ୍କ ଯୁଦ୍ଧ, ବିରାଟ ରାଜାଙ୍କ ଗୋଧନ ହରଣ, ନଲ ଉପାଖ୍ୟାନ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ। 33 ନମ୍ବର ପ୍ରଶ୍ନ, କେଉଁ ଉପାଖ୍ୟାନଗୁଡ଼ିକୁ ସାରଲା ଦାସ ବିସ୍ତୃତିକରଣ କରିଛନ୍ତି? ଉତ୍ତର, ଶିଶୁପାଳ ବଧ, ଜରାସନ୍ଧ ବଧ, ରାଜସୂୟ ଯଜ୍ଞ ଆଦି ବିଷୟ ବିସ୍ତୃତ ଭାବେ ବର୍ଣ୍ଣିତ। 34 ନମ୍ବର ପ୍ରଶ୍ନ, କେଉଁ ବିଷୟକୁ ସାରଲା ଦାସ ଅନୁକ୍ତ ପ୍ରକ୍ଷେପ ବା ନୂତନ ସଂଯୋଜନା କରିଛନ୍ତି? ଉତ୍ତର, କଳ୍ପନା ବିଳାସର ପରିଚୟ ଦେଇ ସାରଲା ଦାସ ପୂର୍ବରୁ ନଥିବା ଅନେକ ଘଟଣା ବର୍ଣ୍ଣନା କରିଛନ୍ତି। ସୁରେଖା ହରଣ, ସଚଳା ହରଣ, ଚନ୍ଦ୍ରାବତୀ ହରଣ, ଉଷା ହରଣ, ନୀଳେନ୍ଦ୍ରୀ କନ୍ୟା ହରଣ, ଅନନ୍ତା ଶୂଦ୍ର କଥା ଆଦିକୁ ସାରଲା ଦାସ ନୂଆ ଭାବରେ ରୂପ ଦେଇଛନ୍ତି। 35 ନମ୍ବର ପ୍ରଶ୍ନ, ସାରଲା ମହାଭାରତରେ ଥିବା କେତେକ ଲୋକପ୍ରିୟ ପ୍ରବଚନର ଦୃଷ୍ଟାନ୍ତ ଦିଅ। ଉତ୍ତର, ପ୍ରଥମ, ଝିମିଟି ଖେଳରୁ ମହାଭାରତ। 2 ନମ୍ବର, ପ୍ରଥମ ଯୁଦ୍ଧରେ ଭୀମ ହାରେ। 3 ନମ୍ବର, ଉଆଁସୀ କନ୍ୟାକୁ ସାହାଡ଼ା ବର। 4 ନମ୍ବର, ଗଙ୍ଗା ବୋଇଲେ ଥିବି ଗାଙ୍ଗି ବୋଇଲେ ଯିବି। 5 ନମ୍ବର, ଭୀମ ବଳ କୁନ୍ତୀକୁ ଜଣା। 6ଷ୍ଠ ନମ୍ବର, କର୍ଣ୍ଣ ଥିଲେ 5, ଅର୍ଜୁନ ଥିଲେ ଅର୍ଜୁନ ମଲେ 5। 36 ନମ୍ବର ପ୍ରଶ୍ନ, ସାରଲା ଦାସଙ୍କ ସୃଷ୍ଟି ସମ୍ଭାର କେଉଁ ଭାଷାରେ ବିମଣ୍ଡିତ? ଉତ୍ତର, ତତ୍ସମ ତଦ୍ଭବ ଦେଶଜ ଶବ୍ଦର ଅପୂର୍ବ ସମାହାରରେ ସାରଲାଙ୍କ ଭାଷା ବିମଣ୍ଡିତ। 37 ନମ୍ବର ପ୍ରଶ୍ନ, ଉତ୍କଳୀୟ ଜନତାର ଖାଦ୍ୟପେୟ ରନ୍ଧନ କଳାର କିପରି ପରିଚୟ ସାରଲା ସାହିତ୍ୟରେ ଦେଖିବାକୁ ମିଳେ? ଉତ୍ତର, ପୋଡ଼ପିଠା, ଚିତାଉ ପିଠା, ଗଣ୍ଡା ମାଂସ ତରକାରୀ ଆଦି ପ୍ରସ୍ତୁତ ପ୍ରଣାଳୀ ପାଠ କଲେ ଓଡ଼ିଶାର ରନ୍ଧନ ପ୍ରଣାଳୀ ବହୁ ଭାବରେ ପ୍ରଭାବିତ ହୋଇଛି। 38 ନମ୍ବର ପ୍ରଶ୍ନ, ସାରଲା ମହାଭାରତରେ ବର୍ଣ୍ଣିତ ବିବାହ ଚିତ୍ରଗୁଡ଼ିକ କିପରି ବର୍ଣ୍ଣିତ? ଉତ୍ତର, ଦ୍ରୌପଦୀଙ୍କ ସ୍ୱୟଂବର ସଭାର ଆବଶ୍ୟକତା, ଗାନ୍ଧାରୀଙ୍କ ପାଇଁ ଘର ଗୁରୁଜନମାନେ ବିବାହ ପ୍ରସ୍ତାବ, ବିବାହ ପୂର୍ବରୁ ଗୋଷ୍ଠୀ ଗଣନା ଏବଂ ଯୌତୁକ ପ୍ରଥା ଆଦି ବର୍ଣ୍ଣନା ବେଶ୍ ପରିଦୃଷ୍ଟ ହୋଇଥାଏ। 39 ନମ୍ବର ପ୍ରଶ୍ନ, ମହାଭାରତରେ ସାରଳା ଦାସ କେଉଁ ନାରୀ ଚରିତ୍ରକୁ ସାଧାରଣ ସ୍ତରକୁ ନେଇ ଆସିଛନ୍ତି? ଉତ୍ତର, ସୁଭଦ୍ରା, ହିଡ଼ିମ୍ବି, ବେଲାବଲୀ, ଉଲୁସି, ଚିତ୍ରାଙ୍ଗଦା, ସୁଦେଷ୍ଣା, ଅହଲ୍ୟା, ଅଞ୍ଜନା, ପାର୍ବତୀ, ଗଙ୍ଗା, ଭାନୁମତୀ ଆଦି ନାରୀ ଚରିତ୍ରକୁ ସାଧାରଣ ସ୍ତରକୁ ଆଣି ଆସିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। Thank you.